ਜੇ ਮੌਸਮ ਸਪਰੀ ਜੇ ਮੌਸਮ ਲਈ ਜੇ ਮੌਸਮ ਲਈ ਜੇ ਮੌਸਮ ਲਈ ବହୁତ ଖରା ହେଉଛି। ଆମ ଯେହେତୁ ସମ୍ବଲପୁର ସମଲେଇ ମନ୍ଦିର ବୋଲି ବହୁତ ସୁନ୍ଦର ତିଆରି କରାହେଇଛି ବୁଲବାର ଲାଗି, ଗୋଟେ ବୁଲିଲା ଦିନ ବୋଲି ଯିବାଟା ଖରାରେ ବୁଲିବାଟା ବହୁତ ମୁସ୍କିଲ ହେଲା, ସନ୍ଧ୍ୟା ଟାଇମ୍ ଯିବାଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ବନା ହେଇଛି ପାର୍କ ଗାର୍ଡ଼େନ, ବହୁତ ବଢ଼ିଆ ଗଛ ସଜା ହେଇଛି, ବଢ଼ିଆ ବଢ଼ିଆ ବଗିଚା ଲାଗିଛି, ରାଇଟ୍ ସାଇଡ଼୍ ବହୁତ ସୁନ୍ଦର ହେଇଛି। ଆଗକେ ଯେ ଆମେ ଚାଲି ନ ପାରନ୍ତା ବୋଲି ଗାଡ଼ି ବ୍ୟବସ୍ଥା ବି କରାହେଇଛି, ଆମ ସବୁ ବସିକି ବୁଲି ପାରିବୁ, କିଛି ଟିକେଟ୍ ପଇସା ଦେଲା ହବ ତା ସାମ୍ନାରେ ହେଲା ଆମ କ୍ଲକ୍ ଟାୱାର ସ୍ତମ୍ଭ କ୍ଲକ୍ ଟାୱାର ରହିଛି, କ୍ଲକ୍ ଟାୱାର ସାଇଡ଼୍ ସାଇଡ଼୍କେ ବଢ଼ିଆ ଗାର୍ଡ଼େନ୍ ତିଆରି କରାହେଇଛି, ଆମ ରାଇଟ୍ ସାଇଡ଼୍ ହେଉଛି ବହୁତ ବଡ଼ କ୍ଲକ୍ ଟାୱାର। ବାକି ଯିବା ଲାଗି ତ ମନା କଲି, ବାକି ଯେନ ହେଲା ବର୍ତ୍ତମାନ ପଳେଇ ଆସିବା ମହାନଦୀ ଉପରକେ, ବହୁତ ବି ଯୁକ୍ତ ଅଛୁ, ବଢ଼ିଆ ମସ୍ତ ହାବା ଦେଉଛି, ବହୁତ ସୁନ୍ଦର ଇନୁ ବି ଲାଗୁଛି, ଲୋକ ବି ବସା ଉଠା କରୁଛନ୍, ବସିଛନ୍, କେନ ଗୋଟେ ଛେଁତଲି ଦେଲା ତ ସେଠି ବସିଛନ୍ ସବୁ, ଆମେ ଜଷ୍ଟ ତଲ୍କେ ଉତରୁଛୁ, ସୁନ୍ଦର ପାଣି ବହୁତ ବଢ଼ିଛି, ବସ୍ବା ଲାଗି ବସ୍ଟ ବଢ଼ିଆ କରାହେଇଛି, ସେ ଦେଖୁନୁ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ହେଇଛି। ପାଖେ ଜମା ଦେଖେଇଦେବି ତମକୁ, ମାନେ ଟିକେ ବଡ଼ ଦେଖାଯାଉଛି, କେ ହଁ ଟିକେ ବଡ଼ ଦେଖାଯାଉଛି, ଫଟୋ ଉଠାବେଲେ ବହୁତ ବଢ଼ିଆ ଜାଗା ହେଇଛି, କିନ୍ତୁ ଭିତରେ ଉଠେଇ ଦେବାର, ଓହୋ ଡଙ୍ଗା ଦେଖ ଡଙ୍ଗା ମାନେ କିନ୍ଦୁଛୁ ମା ନଦୀ ଭିତରେ, ଦେଖ ଝିରି ଝିରା ଧରୁଛି ମତେ ଲାଗୁଛି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ଫଟୋ ଉଠାବାର, ବହୁତ ସୁନ୍ଦର ବନା ହେଇଛି, ଏଇଟା ହେଉଛି ମନ୍ଦିରର ବାହାର ଏରିଆ, ଯେନ୍ଠାରେ ଆପଣ ମାନେ ଉପରକୁ ଦିଗି ବହୁତ ସୁବିଧା କରାଯାଇଛି, ଫ୍ଲାଏଓଭର କରାହେଇଛି, ଲିଫ୍ଟ ଲାଗିଛି, ଏତେ ସୁନ୍ଦର ଲାଗୁଛି, ସାମ୍ନା କଣ ଖଣ୍ଡଗିରି, ବହୁତ ବ୍ୟୁଟିଫୁଲ କାମ ହେଇଛି, ବହୁତ ବ୍ୟୁଟିଫୁଲ। ଆମ ଟୁର୍ ଖତମ ହେଇଗଲା, ଆମେ ଫିରୁଛେ ବର୍ତ୍ତମାନ ଆମ ଘରକେ, ବାଏ ବାଏ, ଟେକ୍ କେୟାର।